पीसीमा कहिथिले मु आउ प्रीति मिसि कि पूजा रे सब अरेंजमेंट करिवु बोली इति भी तो कहिथिले से भी हम संगरे मिसिबु बोली कुआडे गले के जाने से माने एबे मु कोन करबे पूजा कोन मते एकै ही करबा को पड़िवो चारिटा बाजुचे आउ अल्प समय वेट कर जीवाटा भल हम के भी तो आसुना लगुच उठी एपटे पूजार शुभ मुहूर्त गढ़ी जाऊे ठीक समय रे पूजा न कले घर अशुभ हम अमंगल हम नहीं आउ अपेक्षा करने ठीक नुह पूजा आरंभ करने को ही पड़ब सब तो रेडी करने को पड़ कौन कर चिता झोटी सब आंकड़ा पड़ जिते शीघ्र मत कम सारे पड़ एबे तो पाखापाखी सबकि रेडी गला आउ कौन बाकी रहला पिठा ठाकुर आस्थान रेडी
खाइबि ना खाइबि ना रुद्र रुद्र प्लीज प्लीज खाओ नहीं प्लीज प्रमाण कर दिए जहा भावुचे से सब भूल प्लीज रुद्र प्लीज खाओ नहीं ए कौन है एमती कौन चाहू कहीं मुझे तू चाहु मुझे न खाए या ना बड़ आश्चर्य लोक देखु मुझे कहली ना ना कहनु जदि कह दिए ना तू एम ढाई कि एक्सप्रेसन दे तू कौन भाव मु तो मन कथा बुझीपर बास बास बहुत बुझु मो मन कथा तम लाइफ तम पसंद तम खाइब न खाइब से सब कह मुझे अच्छा बाबा ढड़ा कि हाँ टा कहीं जाइ अरे कुकुर भी खाइला बेले किए एम चाहे ताले से कुकुर टा भी रागी जाए जा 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 तू तो काम कर मत खाइबा को दे शांति कौन ब्रेड आमलेट खत्म और थैंक यू तोरे ब्रेड ऑमलेटटा बहुत बढ़िया हेइथिला अरे तोर कौन हला तुमती मुह सुखी देलु कौन पई तोर खाइबा को इच्छा थिला कि अरे तू तो निजो पई तैयार करी खाइ दे एमितरे तू को उपवास फवास करछु कि नहीं उपास करें ज्योति ओ मन रखापी मिछर हेले कि खाइनु बोली कही दे था हो ठीक अच्छे खाई दे जहा इच्छा खाई दे अंडा माछ मांस तोर जहा इच्छा खाई दे मु चल सब मोर ସେଇଥିପାଇଁ ଲୋକ କୁହନ୍ତି କାହା ପାଖରୁ ବେଶୀ ଆଶା ରଖିବା ଠିକ୍ ନୁହଁ କ'ଣ ପାଇଁ ମୁଁ କିଏ ଜାଣି ଭାବିଲି ଯେ ରୁଦ୍ର ବି ଉପବାସ କରିଥିବେ ବୋଲି ସେ ବି ନା ପିଇସୀମା ଜ୍ୟୋତି ଉପବାସ କରୁନି ମୁଁ ତ ନାଟକ କରୁଥିଲି ସେ ଯେ ମୁଁ ଯାହା ଯାହା ସବୁ
କରିଛି ସେ କିଛି ବି ଜାଣିନାହାନ୍ତି ବୋଲି ସେ କେମିତି ଭାବି ନେଲେ ଯେ ମୁଁ ଉପବାସ କରିବିନି ବୋଲି ଥରେ ଖାଲି ସେ ଯଦି ମୋ ଆଖିକୁ ଦେଖିଥାନ୍ତେ ତାହେଲେ ଜାଣିଥାନ୍ତି ମୁଁ ମିଛ କହୁଛି ନା ସତ ଆରେ ଭୋର 4ଟାରୁ ମୁଁ ଉଠିଛି ଯେତେବେଳେ ସମସ୍ତେ ଶାନ୍ତିରେ ଶୋଇଥିଲେ ମୁଁ ଯାହା ଯାହା ସବୁ କରିଛି ସେଟା କେହି ନ ଦେଖିଲେ ବି ଜଣେ କିନ୍ତୁ ନିଶ୍ଚୟ ଦେଖିଛନ୍ତି ସେ ହଉଛନ୍ତି ମୋ ପ୍ରଭୁ ଶ୍ରୀରାମ ହଁ ମୋ ପ୍ରଭୁ ଶ୍ରୀରାମ ସବୁ ଦେଖିଛନ୍ତି ଚାଲ ୟାର ଆଜି ପାର୍ଟି କରିବା ଆଜ କେ ସାମ ରୁଦ୍ର ଭାଇ କେ ନା ଚାଲ ସାଙ୍ଗ ବନା ବନା ଫାଷ୍ଟ ପ୍ୟାକ୍ 60-60 ନା ମୁଁ ପିବିନି କ'ଣ କହିଲ ମୁଁ ଶୁଣିପାରିଲିନି ଭାଇ ଆରେ ମୁଁ କହିଲି ନା ମୁଁ ପିବିନି ଏବେ ଶୁଣବେ ଆମ ଭାଇ ରୁଦ୍ର ପ୍ରକାଶ ଚୌଧୁରୀ କହୁଛନ୍ତି ପିଇବେନି ଆରେ ବା ଏଇଟା ତ ପୁରା ବ୍ରେକିଂ ନ୍ୟୁଜ୍ ଭାଇ ନିଅ ଧର ଆଉ ବିରାଡ଼ି ବୈଷ୍ଣବ ହୁଅନି ଆରେ ମୁଁ ମନା କଲି ନା ମୁଁ ପିଇବିନି କ'ଣ ପାଇଁ ତମେ ଦୁଇ ଜଣ ଏମିତି ବାଧ୍ୟ କରୁଛ କ'ଣ ହେଇଛି ଭାଇ ତମେ ଏମିତି ଭଲ ପିଲା ହେଇଯାଉଛ ଆରେ ତମେ ଦୁଇ ଜଣ ଜାଣିନ ନା କ'ଣ ଆଜି ହଉଛି ମାଣବସା ଓଷା ସେଥିପାଇଁ ମୁଁ ଉପାସ ରହିଛି ଆରେ ବା ଭାଇ ମୋର ଉପାସ ଅଛନ୍ତି କି ପରିବର୍ତ୍ତନ ହଁ ସ୍ତ୍ରୀ ସେପଟେ ଉପାସ କରିନାହାନ୍ତି ମାଣବସାରେ କିନ୍ତୁ ଏପଟେ ସ୍ୱାମୀ ଆମର ଉପାସ କରିଛନ୍ତି ଭାଇ ତାହେଲେ ଶାଢ଼ୀ ଚୁଡ଼ି ପିନ୍ଧିଦେଲନି ଭାଇ ମୋ କହିବା କଥା ହେଲା ମାନେ ତମେ କେବେଠୁ ଏସବୁ ମାନେ ହଁ ୟାର ଏ ଉପାସ ବ୍ରତ ତ ସବୁ ସ୍ତ୍ରୀମାନଙ୍କର କାମ ଆଉ ସେଥିପାଇଁ ପୁଅମାନଙ୍କୁ ତ ଟେନସନ କିଛି ନେବା ଦରକାର ନାହିଁ ଆରେ ଆମେ ତ ପୁଅମାନେ ସବୁବେଳେ ବିନ୍ଦାସ ରହିବା ଦରକାର ନିଅ ଧର ଧର ଆରେ ଭାଇ ଧର କ'ଣ ଯେ କହିବେ ମୁଁ କିଛି ବୁଝିପାରୁନି ସମସ୍ତଙ୍କ ସାମ୍ନାରେ ତମେ ମିଛ ପ୍ରମାଣିତ କରିଦେଲ ତମ ଜ୍ୟୋତିକୁ ଆଉ ଆଉ ଏଠି
ଏଠି ତମେ ମତେ ଛୋଟ କରିଦେଇ ତମ ସାଙ୍ଗମାନଙ୍କ ସାଙ୍ଗରେ ଡ୍ରିଙ୍କସ କରୁଛ। ତମ ଖବର ତ ମତେ ବୁଝିବାକୁ ପଡ଼ିବ, ତମକୁ ଜଣେଇ ଦେବାକୁ ହବ ଯେ ତମେ ଯାହା କରୁଛ ଭୁଲ କରୁଛ। ଜ୍ୟୋତି ରହ, ଜ୍ୟୋତି ଜ୍ୟୋତି ମୁଁ କହୁଛି ପରା ରହ, ତୁ ଶୁଣିପାରିଲୁ? ରୁଦ୍ର ତମେ ଯା କହୁଛି, ମୋ ପଛରେ ଆସନି। ହେଲେ ତୁ ଯାଉଛୁ କୁଆଡେ? ଆରେ ଏତେ ରାତିରେ ବାହାରେ ତୋର କି କାମ? ଜ୍ୟୋତି ଶୁଣ, ଜ୍ୟୋତି ରହ ଶୁଣ, ମୋ କଥା ଶୁଣ। ଆରେ ଚାଲ ଆମେ ଘରକୁ ଯିବା, ଘରେ ଯାଇକି କଥା ହବା, ଚାଲ। ଜ୍ୟୋତି ଦେଖ, ମତେ ଏବେ ବହୁତ ଜୋରରେ ରାଗ ଲାଗୁଛି, ମୁଁ ଏବେ କଥା ହବା ମୁଡ୍ରେ ନାହିଁ, ତମେ ଯାଅ ଏଠୁ, ମୋ ପିଛା କରନି, ପ୍ଲିଜ ମତେ ଏକୁଟିଆ ଛାଡି ଦିଅ, ଯାଅ ଏଠୁ। ଜ୍ୟୋତି ମୁଁ ତତେ କଣ କହୁଛି ପରା ରହ, ତୁ ଶୁଣିପାରୁନୁ? ତୁ ରହିବା ପାଇଁ କହୁଛି ନା? ଆରେ ଏକୁଟିଆ ରହିବୁ ତ, ରହ, ତତେ କିଏ ମନା କରୁଛି? ଘରକୁ ଚାଲ, ତୁ ନିଜେ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହିବୁ, ତାପରେ ତୋ ମୁଣ୍ଡ ଥଣ୍ଡା ହେଲେ ଆମେ ଦି ଜଣ କଥା ହବା, ହେଲା? ଆରେ ଆରେ ରାଗିଛୁ ବୋଲି ତୁ କଣ ରାତିରେ ଏମିତି ବାହାରେ ଘୁରି ବୁଲିବୁ? ଏ କଥା ପଚାରିବା ପାଇଁ ତମେ କିଏ? କିଏ ତମେ? ମତେ କଣ ପାଇଁ ଅଟକଉଛ? ଟିକେ ଆଗରୁ ମୁଁ ତମକୁ ମଦ ପିଇବା ପାଇଁ ମନା କରୁଥିଲି, ତମେ କହିଲ ତମେ ତମେ ଯାହା କର ନିଜ ଇଚ୍ଛାରେ କର, ସେମିତି ରାସ୍ତାରେ ଏମିତି ବୁଲିବା ଏକୁଟିଆ ଚାଲିବା ସେଟା ମୋ ଇଚ୍ଛା, ମୁଁ ବି ମୋ ଇଚ୍ଛାର ମାଲିକ, ମୋ ମନକୁ ଯାହା ଯିବ ମୁଁ ସେୟା କରିବି, ତମେ ମତେ ମନା କରିବା ପାଇଁ କି? ତମେ ମତେ ମନା କରିପାରିବନି। ଜ୍ୟୋତି ମୋ କଥା ଟିକେ ଶୁଣ, ଆରେ ତୁ ଏମିତି କଣ ପାଇଁ କରୁଛ? ନିଶ୍ଚିତ ରାଗିଲେ କାହା କଥା ବି ଶୁଣିବେ, ଏବେ ଚାଲି ଆସିଲେ ମତେ ଉପଦେଶ ଦବା ପାଇଁ। ଦେଖ ଶୁଣ ଶୁଣ ତା କଥା, ସବୁଯାକ ଝାମେଲା ସିଏ କଲା, ଯଦି ଉପବାସ ରଖିଦେଇଥାନ୍ତା ସେଥିରେ କଣ ଅସୁବିଧା ହେଇଯାଇଥାନ୍ତା? ଏପଟେ ମୁଁ ମଦ ବି ପିଇନି, ତାପରେ ସକାଳୁ ମୁଁ କିଛି ବି ଖାଇନି, ମୋ ମୋ ପେଟରେ ନିଆଁ ଜଳୁଛି, ଆଉ ତାପରେ ୟା କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି, କଣ କରିବି ମୁଁ? ଜ୍ୟୋତି ଇଏ ସବୁବେଳେ ଭାବନ୍ତି ଖାଲି ତାଙ୍କ ମୁଣ୍ଡ ଖରାପ ହୁଏ, ଟିକେ ଟିକେ କଥାରେ ସବୁବେଳେ ରାଗ, ପିଲାଦିନେ ଯେମିତି ଥିଲେ ଏବେ ବି ଠିକ ସେମିତି, ଏ ଟିଙ୍ଗାରେ ସେ କେବେ ବି ବଦଳିବେନି, ଭୁଲ ମୋର ଥିଲା, ମୁଁ ଭାବିଥିଲି ସେ ବଦଳି ଯିବେ। ପିସିମା, ହରି ଓମ୍, ଶିବ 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 ଶିବ। ଝିଅ ନାଁରେ ଏମାନେ କଳଙ୍କ, ମାମୁନି ଛୋଟି ବି ପକେଇ ପାରୁନାହାନ୍ତି, ଆଗକୁ ଏମାନେ କରିବେ କଣ? ମୋ ନାଁ ପାଣି ସବୁ ବୁଡେଇ ଦେଲେ ଏମାନେ। ଏତି
ତମ ହାତ ଥରୁଛି କ'ଣ ପାଇଁ? ଆରେ ଏଇଟା ଏଇଟା କ'ଣ ପକେଇଛ? ମାଣବସା ଓଷାରେ ତ ପଦ୍ମ ଫୁଲ, ହାତୀ, ଲକ୍ଷ୍ମୀପାଦ ଏଗୁଡ଼ା ସବୁ ପକାଯାଏ, ଏଇଟା କ'ଣ? ନାଇଁ ଭଲ କି ଦେଖ, ମୁଁ ତ ଲକ୍ଷ୍ମୀପାଦ ପକେଇଛି। ଏଇଟା ଲକ୍ଷ୍ମୀପାଦ? ହଁ ଏଇଟା ତ ମୋତେ ସାପ ବିଛା ଭଳିଆ ଦେଖାଯାଉଛି। ଆଉ ତମେ କ'ଣ କହୁଛ ଏଟାକୁ ଲକ୍ଷ୍ମୀପାଦ ବୋଲି? ହେ କ'ଣ ଲିମା କହୁନ। ହଁ ରୁଦ୍ର ବାବା, ମୋତେ ବି ସେମିତି ଲାଗୁଛି। ଇତି ଛିଡ଼ାବୁ, ମୁଁ କହିଲି ଛିଡ଼ାବୁ ଛିଡ଼ାବୁ। ଏ ଝୋଟି ଚିତା ପୂଜା ତମେ ଦି ଜଣ କିଛି ବି କରୁନ। ହଁ ଅବଶ୍ୟ ଗୋଟେ କାମ ନିଶ୍ଚୟ କରିଛ, ଆମକୁ ବୋକା ବନେଇଛ। ବୋକା? ଏବେ ଭଲରେ ଭଲରେ କଥାଟା ମାନିଯାଅ, ନହେଲେ ଅଲଗା ବହୁତ ବାଟ ଅଛି। ସତଟା ମୁଁ ଚାହିଁଲେ ବାହାର କରିପାରିବି। ରୁଦ୍ର, ମୁଁ ଉପବାସ କରିଥିଲି ରାଣ। ପ୍ରୀତି କହୁନ, ଆମେ ଦି ଜଣ ଉପବାସ ରଖିଥିଲେ ଆଉ ଶୁଦ୍ଧ ଭେଜ୍ ଖାଇବା ଖାଇଛେ। ହଉ ଠିକ୍ ଅଛି, ଯାଉଛି ତମ ପାଖକୁ ଯାଉଛି। ଇତି ବୁଲ, ମୋଡ଼ ବୁଲ। ଆରେ ବୁଲ, ବୁଲୁନ। ହଁ ପାଟି ଖୋଲ। ଆରେ ପାଟି ଖୋଲିକି ମୋଡ଼କୁ ଫୁଙ୍କ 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 ଫୁଙ୍କ। ଆରେ ତମ ପାଟିରୁ ତ ପିଆଜ ରସୁଣ ଗନ୍ଧ ଆସୁଛି। କହିଲ ନା କ'ଣ ମୁଁ ଭେଜ୍ ଖାଇଛି? ହଁ ଏମିତି ସବୁ ମାଣବସା ବସା କରୁଥିଲ ନା କ'ଣ? ଭଲ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମକୁ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ହରି ଓମ୍ ଶିବ ଶିବ ଶିବ। ଇତି ଆଜି ପରି ଦିନରେ ତମେ ଦୁଇ ଜଣ ପିଆଜ ରସୁଣ ଖାଇଛ? ଆଉ ପ୍ରୀତି ଲାଜ ଲାଗୁନି ତମ ଦି ଜଣକୁ? ଲକ୍ଷ୍ମୀ ପୁରାଣ ପର ପଢ଼ିଲ? କଣ ସେଥିରେ ଲେଖା ହେଇଥିଲା କିଛି ଜାଣିପାରିଲନି? ଆଜି ଭଳି ଦିନରେ ଶୁଦ୍ଧ ଆଉ ଶାକ ଅନ୍ନ ଖାଇବା କଥା, ତମ ଦି ଜଣଙ୍କ ମୁଣ୍ଡରେ କଣ କିଛି ବି ପଶୁନି? ଲକ୍ଷ୍ମୀ ପୂଜା ତମେ ଦୁଇ ଜଣ ମିଶିକି ବେକାର କର, ଇଚ୍ଛା ତ ହଉଛି। ଆଉ ଯିଏ ଭୁଲ କରିଥାଏ ତାକୁ କ୍ଷମା ମାଗିବାକୁ ପଡ଼େ। ଆଉ ପିସୀମା, ତମେ ତ ଭୁଲ କରିଛ, ତେଣୁ କ୍ଷମା ମାଗିବାକୁ ପଡ଼ିବ। ଦିଗ ବାବୁ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ଭଲ ତ ଲାଗିଲାନି, କାଦମ୍ବରୀ ପିସୀମା ମୋତେ କ୍ଷମା ମାଗିଲେ, କିନ୍ତୁ ଗୋଟେ କଥା ପାଇଁ ଖୁସି ଲାଗିଲା ଯେ ସତ ଜାଣିବା ପରେ ରୁଦ୍ର ମୋ ପାଇଁ ଫାଇଟ୍ କଲେ, ମୋ ଋଷି, ମୋ ସଚ୍ଚା ଫ୍ରେଣ୍ଡ, ମୋ ରିଏଲ୍ ଫ୍ରେଣ୍ଡ। କ'ଣ ହେଇଛି ଏତେ ଖୁସି ଜଣାପଡ଼ୁଛୁ? କାଇଁ ନାଇଁ ତ। ହଉ ଠିକ୍ ଅଛି, ତୁ ଏତେ ଷ୍ଟାଇଲ୍ ମାର। ଯଦି ଝୁଲା ଝୁଲିକି ମନ ଭରି ଯାଇଥିବ ତାହେଲେ ନେ ଖାଇଦେ।
ଭୋକ ତ ବହୁତ ଜୋରରେ ଲାଗୁଛି। ଓ ମ୍ୟାଡମ୍, ତାହେଲେ ମୋ ହାତରୁ ଖାଇବାକୁ ଚାହୁଁଛନ୍ତି ନା? ଆରେ ଏମିତି ପାଟିଟା ମେଲା କ'ଣ ପାଇଁ କରୁଛୁ? ହେଁ, ମତେ ଗିଳିବୁ ନା କ'ଣ? ହଉ ନାଇଁ ରୁଦ୍ର ବାବା। ନିଅ, ତମେ ବି ଖାଅ। ତମେ ବି ସକାଳୁ ଏ ଯାଏଁ କିଛି ବି ଖାଇନା, ଭୋକରେ ଅଛ। ନଳିନୀ ମ୍ୟାମ୍, ତମେ କ'ଣ ପାଇଁ ବ୍ୟସ୍ତ ହେଇକି ଆସିଲ? ମୁଁ ତ ଯାଇଥାନ୍ତି ତମ ପାଖକୁ। ତମେ ଏ ଯାଏଁ ଖାଇନା ରୁଦ୍ର ବାବା, ମତେ କ'ଣ ସେମିତିରେ ଭଲ ଲାଗିବ? ନିଅ ନଳିନୀ ମ୍ୟାମ୍, ତମେ ଏ ପ୍ଲେଟ୍ ଫେରେଇ ନିଅ। ଜ୍ୟୋତି ବୋହୂ ମା, ତମେ ଏମିତି କ'ଣ କହୁଛ? ନଳିନୀ ମ୍ୟାମ୍, ମୁଁ କହିଲି ନା ଫେରେଇ ନିଅ। ଆଜି ଆମେ ଗୋଟେ ଥାଳିରେ ଖାଇବା। ପିଲାଦିନେ ଆମେ ତ ଅନେକ ଥର ଏମିତି ଖାଇଛେ, ତମର ମନେ ଅଛି ନା? ନା ଭୁଲି ଯାଇଛ? ହଁ ମନେ ଅଛି, ସବୁ କଥା ମନେ ଅଛି। ସେ ସବୁ ଖୁସିର ଦିନକୁ ମୁଁ କେମିତି ଭୁଲି ପାରିବି? ସେ ସବୁ ଦିନକୁ ମନେ ରଖି ହିଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ମୁଁ ଠିକ ଜାଣିଥିଲି, ଇଏ ମୋ ରାମ ସୀତାଙ୍କ ଯୋଡ଼ି। ତମେ ବି ତାହେଲେ ଉପବାସ ରଖିଥିଲ କଣ ପାଇଁ? ମାଣବସା ପୂଜାରେ ତ ପୁଅମାନେ ଉପବାସ ରଖିନଥାନ୍ତି। ଏଇଟା କ'ଣ, ତୋ ଲକ୍ଷ୍ମୀ ପୁରାଣ ଲେଖା ହେଇଛି ଯେ ପୁଅମାନେ ଉପବାସ ରଖିପାରିବେନି? ନାଇଁ ଯେ, ଲେଖା ତ ହେଇନି, କିନ୍ତୁ ସେ କିନ୍ତୁ ବି ତୁ କହିବା ମତେ କିଛି ଦରକାର ନାହିଁ, କିଛି ବି ମୁଁ ଶୁଣିବାକୁ ଚାହୁଁନି। ତମେ ଝିଅମାନେ ନା ବହୁତ ଚାଲା, ତମେ ଭାବୁଛ ଘରକୁ ସୁଖ ଶାନ୍ତି ଉନ୍ନତି ଡାକିବାର ଭାରଟା ଯେମିତି ତମମାନେ ତମ କାନ୍ଧରେ ବୋହିଛ, ଯେମିତି ବଡ଼ ବଡ଼ ଭିନିଟ୍ ବୁହାଯାଏ, ହାତରେ ବହଳେ ବହଳେ ଚୁଡ଼ିର ବୋଝ, ମୁଣ୍ଡରେ ଓଢ଼ଣାର ବୋଝ, ତାପରେ ଶାଶୁ ଶ୍ୱଶୁର ପିଇସି ଶାଶୁ ସେମାନଙ୍କ ଆଦେଶର ବୋଝ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ତାରି ଭିତରେ କ'ଣ ଟିକେ ପୂଜା ବ୍ରତ ଉପବାସ କରିନିଅ, ଘଣ୍ଟି ଟିକେ ଟଙ୍ଗ ଟାଙ୍ଗ ଡଙ୍ଗ ଡାଙ୍ଗ ବଜେଇ ଦେଇ ସବୁ ତାଙ୍କ ବାଜି ମାରିନିଅ, ହେଲେ ସେ ପାଠ ଆଉ ଚାଲିବନି। ଆରେ ସେମିତି ହେଲେ ତ ତମେ ଝିଅମାନେ ଦେବେ ପାଲଟି ଯିବ।